ବାପୁ ଚୁତୁନ୍ଦ୍ରାକୁ ଅଧା ଗିଳି ଦେଇଛି ଏବେ ଜାଣିପାରେ ମୁଁ ମୂଷା ନୁହଁ ଚୁତୁନ୍ଦ୍ରାକୁ ଅଧା ଗିଳି ଦେଇଛି ପୁରା ଗିଳି ଦେଲେ ବଳିଯିବି ଅଧା ଗିଳିବାରୁ ଛାଡ଼ିଦେଲେ ସବୁଦିନ ପାଇ ଅନ୍ଧ ହୋଇଛି ଠିକ ସେମିତି ତମେ ଗୋଟେ ପରିସ୍ଥିତିରେ ପଡ଼ିଯାଇଛ ସତ କହିଲେ ଅସୁବିଧାରେ ପଡ଼ୁଛ ସତ ନ କହିଲେ ବି ଅସୁବିଧାରେ ପଡ଼ୁଛ ହେଲେ ମା ତମେ ସେ ଭଗବାନଙ୍କ ଉପରେ ଭରସା ରଖ ଭଗବାନ ଚାହିଁବେ ନିଶ୍ଚୟ ଜିନିଷ ଭାଇ ମା ଆମ ଘରେ ଯୋଉ ମଉସା ଚାକର ଭାବେ କାମ କରୁଛି ତାକୁ ମୋ ଦଣ୍ଡବତ ଜଣେଇ ନବ ବଡ ଭାଇ କିନ୍ତୁ ସେ ମଉସା ତମେ ଯେମିତି ପରିସ୍ଥିତିରେ କରି ସତ କଥାଟା ଖୋଲି କହିପାରୁନି ସେ ମଉସାଙ୍କ ପାଇବି ମୁଁ ବି ସତ କଥାଟା ଖୋଲି କହିପାରୁନି ବାପା ଆମକୁ ମଣିଷ କରିବା ପାଇଁ କହିଲେ ଯାଇଛନ୍ତି ଯାଇଛନ୍ତି ଆଜି ପର୍ଯ୍ୟନ୍ତ ବି ଫେରି ନାହାନ୍ତି ସେ ମଉସାଙ୍କୁ ଦେଖିଲା ପରଠୁ ମତେ ଯେମିତି ଲାଗିଲା ମୁଁ ବାପାଙ୍କ ପରି ବାପାଙ୍କ ବୟସର ଏବେ ବୋଉକୁ କହିଦବ ସବୁ ତ ମୁଁ ତାକୁ ମୁଣ୍ଡିଆ ମାରି ସବୁଦିନ ପାଇଁ ଏ ଘର ଚାଲି ଚାଲିଗଲ my appetite, don't leave me here.